ଭାଇ ଭଉଣୀଙ୍କ ସ୍ନେହର ବନ୍ଧନ ରକ୍ଷାବନ୍ଧନ କିମ୍ବା ରାକ୍ଷୀ ପୂର୍ଣ୍ଣିମା ପ୍ରତ୍ୟେକ ବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମାରେ ପାଳନ କରାଯାଇଥାଏ। ଚଳିତ ବର୍ଷ ରକ୍ଷାବନ୍ଧନ ପର୍ବ 11 ଅଗଷ୍ଟରେ ପାଳନ କରାଯିବ। ଏହି ଦିନ ଭଉଣୀମାନେ ଭାଇଙ୍କ ଦୀର୍ଘାୟୁ କାମନା କରି ହାତରେ ସ୍ନେହରେ ରାକ୍ଷୀ ବାନ୍ଧି ମିଠା ଖୁଆଇଥାନ୍ତି। ଭାଇ ମଧ୍ୟ ଭଉଣୀ ରକ୍ଷା କରିବାକୁ ବଚନ ଦେବା ସହ ଉପହାର ଦେଇଥାନ୍ତି। ହିନ୍ଦୁ ପରମ୍ପରା ଅନୁଯାୟୀ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ଭାଇ ଭଉଣୀଙ୍କ ସ୍ନେହ ପ୍ରୀତିର ବନ୍ଧନ ହେଉଛି ରାକ୍ଷୀ। ଏହାକୁ ଖୁବ୍ ଉତ୍ସାହ ସହ ସବୁ ବର୍ଗର ଲୋକ ପାଳନ କରିଥାନ୍ତି। ରାକ୍ଷୀ ପାଇଁ ଏବେ ନବରଙ୍ଗପୁର ସହର ବଜାର ଚଳଚଞ୍ଚଳ। 11 ଅଗଷ୍ଟରେ ରକ୍ଷାବନ୍ଧନ ଥିବାବେଳେ ନବରଙ୍ଗପୁର ସହରରେ ଏବେଠାରୁ ରଙ୍ଗ ବେରଙ୍ଗର ରାକ୍ଷୀ ଦୋକାନରେ ବିକ୍ରି ହେଲାଣି। ଦୁଇ ବର୍ଷ କରୋନା ଯୋଗୁଁ ରାକ୍ଷୀ ବ୍ୟବସାୟୀ ଏତେ ଭଲ ନଥିଲା। ଚଳିତ ବର୍ଷ ଭଲ ବେପାର ହେବ ବୋଲି ଆଶା ବାନ୍ଧିଛନ୍ତି ବେପାରୀ। ଏବଂ ସହର ରାସ୍ତା ଦୁଇ କଡ଼ରେ ଅସ୍ଥାୟୀ ଷ୍ଟଲ ନିର୍ମାଣ କରି ରାକ୍ଷୀ ବ୍ୟବସାୟୀ ଆରମ୍ଭ କରିଛନ୍ତି। ତେବେ ରାକ୍ଷୀ ପୂର୍ଣ୍ଣିମା ଯେତେ ଦିନ ପାଖେଇ ଆସିବ ସେତେ ବେପାର ବଢ଼ିବ ବୋଲି ବ୍ୟବସାୟୀ ଆଶା ରଖିଛନ୍ତି। ବର୍ତ୍ତମାନ ଡିଜିଟାଲ ଯୁଗ, ତେଣୁ ଅନେକ ଘରେ ବସି ଅନଲାଇନ୍ରୁ ରାକ୍ଷୀ କିଣୁଛନ୍ତି। ଏହା ବେପାର ଉପରେ କିଛିଟା ପ୍ରଭାବ ପକାଉଛି ବୋଲି ବ୍ୟବସାୟୀମାନେ କହିଛନ୍ତି। ନବରଙ୍ଗପୁରରୁ ନିହାରଞ୍ଜନ ବିଶ୍ୱଙ୍କ ରିପୋର୍ଟ, ସକାଳ ଖବର।